ମୁଶ୍ରିକ ଅଭିମାନ ମଣ୍ଡଳ ବାଟେଣି ଜମ୍ବୁଜୀପି ମଙ୍ଗଳପଡ଼ାର ଜଣେ ସମାଜସେବୀ। କବିନବାବୁ, ଯେହେତୁ ଆପଣ ବହୁତ ସମୟରେ ସମାଜ କ୍ଷେତ୍ରରେ ଲୋକମାନଙ୍କର ଆଦୃତ ହୋଇଛନ୍ତି, ଏହାର ରହସ୍ୟ କ'ଣ ରହିଛି? ଲୋକମାନେ କ'ଣ ପାଇଁ ଆପଣଙ୍କୁ ଭଲ ପାଆନ୍ତି? ରହସ୍ୟ କ'ଣ? ମୁଁ ସେବା ପାଇଁ ଟିକେ ନିଜକୁ ଉତ୍ସର୍ଗ କରିଛି। ସେବା ତ ମଣିଷର ମେନ୍ ମୂଳ ଧର୍ମ। ସେବା ପାଇଁ ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ସରଳ ବିଶ୍ୱାସରେ ବିଶ୍ୱାସ କରେ। ସତ୍ୟ ଧର୍ମ ନ୍ୟାୟ ଉପରେ ମୁଁ ସମସ୍ତଙ୍କୁ ଭଲ ପାଏ। ତ ଏଥିପାଇଁ ସମସ୍ତେ ଲୋକ ଭଲ ପାଆନ୍ତି ଏବଂ ଆଦର କରନ୍ତି। ସେଥିପାଇଁ ମୁଁ ହିଁ ଚାଲିଛି। 2023 ମସିହା ତ ଯାଉଛି, ତ 2024 ମସିହା ଆସୁଛି। ଏଥିପାଇଁ ସମଗ୍ର ପଞ୍ଚାୟତବାସୀ, ଆମର ମହାକାଳଗଡ଼ବାସୀମାନଙ୍କୁ ତଥା ଆମ ଜିଲ୍ଲାବାସୀ ତଥା ରାଜ୍ୟବାସୀ ସମସ୍ତଙ୍କୁ ନୂଆବର୍ଷ ପାଇଁ, ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କ ପାଇଁ କାମନା। ବାବା ଜଗନ୍ନାଥଙ୍କ ପାଖରେ, ଠାକୁର ଜଗନ୍ନାଥଙ୍କ ପାଖରେ, ବଡ଼ ଠାକୁର, ତାଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ନୂଆବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ଆନନ୍ଦରେ ଜୀବନ କାଟନ୍ତୁ, ସମସ୍ତେ ଭଲ ରୁହନ୍ତୁ। କାମେତ୍ରୀ ବି ତ ବିଗତ ଦିନରେ ବହୁତ କିଛି କରିଛି ଏବଂ ବହୁତ ତାଙ୍କର ନିରପେକ୍ଷ ସମ୍ବାଦ ପ୍ରଚାର କ୍ଷେତ୍ରରେ ତାଙ୍କର ନିରପେକ୍ଷତା ଆଜି ସମସ୍ତଙ୍କୁ ଆଦୃତ କରିଛି ଏବଂ ସେଥିପାଇଁ ମୁଁ କାମ୍ୟା ପରିବାରଙ୍କୁ ଟୋଟାଲି ଧନ୍ୟବାଦ ଜଣାଉଛି ଏବଂ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଯେ ସେମାନେ ନୂତନ ବର୍ଷରେ ଆହୁରି ଅଧିକ ଅଧିକ ନ୍ୟୁଜ୍ ଇଏ ପ୍ରସାର କରିକିରି କାମ୍ୟାପ ଟିଭିର ପରିବାରକୁ, କାମ୍ୟାପ ଟିଭିର ପ୍ରସାର ପ୍ରସାରକୁ ଆଗେଇ ନିଅନ୍ତୁ ଏବଂ ଆଦୃତ ଲୋକଙ୍କର ଆଦୃତ ହେଉ, ସେମାନଙ୍କର ସୁଖ ସମୃଦ୍ଧି ହେଉ।